ଆଜି ଯାଇଥିଲି ବିନା ନିମନ୍ତ୍ରଣରେ ଭୋଜି ଖାଇ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗରେ। ତ ମାଗଣା ଭୋଜି ଖାଇବା ପାଇଁ ମୁଁ ସିଧା ପହଞ୍ଚି ଯାଇଥିଲି ମୋ ଦିଦି ଘରେ। ସେଇଠି ଯାଇ ଦେଖେ ତ ଆମ ଡେଲି କୁଣିଆ ରେଡି ହଉଥିଲେ। ତ ଡେଲି କୁଣିଆ, ମୁଁ ଆଉ ନେହା ମିଶି ଚାଲି ଯାଇଥିଲୁ ଭୋଜି ଖାଇବା ପାଇଁ। ସେଇଠି ଯାଇ ପହଞ୍ଚିକି ଦେଖେ ତ ମୋ ସହିତ ବହୁତ ବଡ ଧୋକା ହେଇଛି। ଆକ୍ଚୁଆଲି ନେହା ମତେ ଫୋନ କରିକି ବାହାଘର ଭୋଜି କହିକି ଜନ୍ମଦିନ ଭୋଜି ଖାଇବାକୁ ଧରିକି ପଳେଇ ଆସିଛି। ଭାଇ, ମାଗଣା ଭୋଜି ଖାଉଛେ, ନତିଜା ତ ଭୋଗିବା ପାଇଁ ହିଁ ପଡିବ। ତ ଆମେ ସିଧା ଚାଲି ଯାଇଥିଲୁ ଆମର ଷ୍ଟାର୍ଟର ଉପରେ। ଆଉ ଷ୍ଟାର୍ଟରରେ ଆମେ ଷ୍ଟାର୍ଟିଂ କରିଥିଲୁ ଗୁପଚୁପରୁ। ତାପରେ ନେହା ଚାଲି ଯାଇଥିଲା କଣ କକଲେଟ କଣ ସେଟା ଖାଇବା ପାଇଁ। ମୋର ତ ପାଟିରେ ପଶୁନି। ମୁଁ ସିଧା ଚାଲି ଯାଇଥିଲି ମୋର ମେନ୍ କୋର୍ସ ଉପରକୁ। ଆଉ ଲେଟ୍ ନ କରି ସିଧା ଠୁସି ଚାଲିଥିଲି। ଆଉ ଏଇ ମ୍ୟାଡାମ ଆମର ଏମିତି ଖାଉଛନ୍ତି ଯେ ଆମେ ଷ୍ଟାର୍ଟିଂ କଲା ବେଳକୁ ତାଙ୍କର ପୁରା ଖୋଲି ସଫା। ଭାଇ, ମାଗଣା ଖାଇଛି, କାଳେ ଘରେ ଝାଡା ହେଇଯିବି, ସେଥିପାଇଁ ହଜମ କରିବା ପାଇଁ ଟିକେ ପୁଦିନା ପାଣି ପିଇ ଦେଇଥିଲି। ଆଉ ଏଇଠି ଆମ ଡେଲି କୁଣିଆକୁ ଆଇସ୍କ୍ରିମ ଟିକେ ବଢେଇ ଦେଇଥିଲି। ଆମ ଡେଲି କୁଣିଆ ଆଇସ୍କ୍ରିମ ଖାଇଲା ଭିତରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଆମେ ଚାଲି ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଏଠି WWE ର ଲାଇଭ୍ ଶୋ ଦେଖିଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।